ଫାଇନାଲି ମୋର ନୂଆ କୁକଟପ୍ ଆସିଗଲା। ତ ଚାଲନ୍ତୁ, ଆଜି କିଛି ମିଠା ବନେଇବା। ଯେହେତୁ ବଉଳ ଅମାବାସ୍ୟା ଅଛି, ତାପରେ ଆମେ ଆଜି ବଉଳ କ୍ଷୀରି ବନେଇବା। ତା ଆଗରୁ ମୁଁ ଟିକେ ପୂଜା କରିନେଇଯାଉଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆମର ବଉଳ ବା ଗଇଠା କ୍ଷୀରି। ଏଇଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏବେ ମୁଁ 5ରୁ 6 ଚାମଚ ଚୁନା ନେଇଯାଇଛି। ତାକୁ ଆମେ ପାଣିଆ ପାଣିଆ କରିକି, ଘୋଳ କରିକି ଗୋଟେ ସାଇଡ଼ରେ ରଖିବା। ଗୋଟେ କଡ଼େଇ ନେବା, ସେଥିରେ ଅଧା ଗିନା ପାଣି, 1 ଚାମଚ ଚିନି, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଘିଅ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଘୋଳକୁ ଗୋଟେ ସାଇଡ଼ରେ ଧୀରେ ଧୀରେ କରିକି ଢାଳିବା। ତାପରେ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ଆମର ଏଇଠି ଦେଖନ୍ତୁ ହେଇଗଲାଣି। ପୁରା ସଫ୍ଟ ସଫ୍ଟ ଯନ୍ତଣୀ ବନେଇବା। ଆଉ ଗୋଟେ କଡ଼େଇରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇଯାଉଛି। କ୍ଷୀର ଆମର ଫୁଟିଗଲା ପରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ଦେଉଛି। ମୁଁ ଏଥିରେ ଚିନାବାଦାମ ବି ପକାଇଛି। ଯନ୍ତଣୀ ଆମର ହେଇଗଲା ପରେ ଦେଖନ୍ତୁ, ଆମର ଯେଉଁ ସେପ୍ ପସନ୍ଦ, ସେଇ ସେପ୍ର ଆମର ଛୋଟ ଛୋଟ ଗୋଳା ବନେଇଦେବା। କ୍ଷୀର ଫୁଟିଗଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ମନପସନ୍ଦର ଚିନି ଆଉ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। 4 ଚାମଚ ଚୁନାକୁ ପାଣିଆ ଘୋଳ କରିକି ତା ଉପରେ ଢାଳିବା। 10-15 ମିନିଟ୍ ଫୁଟେଇବା। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇବା ମନପସନ୍ଦର। ଏବେ ଆମର ପ୍ରସ୍ତୁତ ହୋଇଗଲା ଗଇଁଠା କ୍ଷୀରି।